ଜୟ ଜଗନ୍ନାଥ। ତ ଆଜି ମନ ମୋର ବହୁତ ଖୁସି। ତ ହେଲେ କ'ଣ ହେବ, ଖୁସିରେ କାହାର ନଜର ଲାଗିଗଲା କେଜାଣି, ମନ ପୁଣି ଦୁଃଖରେ ପରିଣତ ହେଇଗଲା। ତ ଆଜି ରୋଷେଇ କରିବାର ନଥିଲା। ଆଜି ଗୋଟେ ଜାଗାକୁ ଆମର ଯିବାର ଥିଲା। ତ ଯଦି ଯିବାର ଥିଲା, ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ବର୍ଷା ଯେ ବର୍ଷା ପାଟୁଛି। ତ ବର୍ଷାରେ ବି କେମିତି ଯିବୁ? ବର୍ଷାରେ ଆଉ ଯାଇପାରିଲିନି। ତ ସ୍ୱାମୀ ଗଲେ ମାର୍କେଟ ଆଡ଼େ। ମାର୍କେଟ ଯଦି ଗଲେ, ନେଇ ଆସିଲେ ଚିଙ୍ଗୁଡ଼ି। ଯେ ଯେ ଚିଙ୍ଗୁଡ଼ି ହେଇଛି, ତାକୁ ଯେ କେଳିବା ପାଇଁ ଯେ କଷ୍ଟ, କୁହନ୍ତୁନି କୁହନ୍ତୁନି। ତ କ'ଣ କରିବି? ଯେହେତୁ ଯିବାର କ୍ୟାନସଲ୍ ହେଇଗଲା, ଆଡ଼େ ପୁଣି ରୋଷେଇ ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ଭାବ ଚିଙ୍ଗୁଡ଼ି ନେଇ ଆସିଥିଲେ। ମୁଁ କହିଲି, ଚିକେନ୍ ଫିକେନ୍ ଟିକେ ବର୍ଷା ପାଗରେ ଖାଇଥିଲେ ଭଲ ଲାଗିଥାନ୍ତା। ସେ ତ ନେଇ ଆସିଲେ ଚିଙ୍ଗୁଡ଼ି ଆଉ କହିଲେ, ଆଜି ପାଇଯାଇଛି ତ ତଟକା ତଟକା ଚିଙ୍ଗୁଡ଼ି, ସେଥିପାଇଁ ନେଇ ଆସିଲି। ମୁଁ କହିଲି, ହଉ ଠିକ୍ ଅଛି, ଆଣିଛ ଯେତେବେଳେ ଦିଅ, କରିଦିଏ ରୋଷେଇ ଆଜି ଚିଙ୍ଗୁଡ଼ିର। ଆଉ ମନକୁ ମାରିକି ରଖିଦେଲି ଚିକେନକୁ, ତାପରେ ରାନ୍ଧିବାକୁ ଲାଗିଗଲି ଚିଙ୍ଗୁଡ଼ିକୁ। ତ ଚିଙ୍ଗୁଡ଼ିକୁ ଏଠି ଭଲ ଭାବରେ ଭାଜି ନେଲି, ଆଳୁକୁ ବି ଭଲ ଭାବରେ ଭାଜି ନେଲି। ମସଲା ଯେମିତି ପଡ଼େ, ଅଦା, ରସୁଣ, ପିଆଜ, ତାକୁ ବି ଭଲ ଭାବରେ କଷି ନେଇକି ଏଠି ମୁଁ ପକାଇଦେଲି ଚିଙ୍ଗୁଡ଼ି ଆଉ ଆଳୁ ଯେ ଭାଜିକି ରଖିଥିଲି ତାକୁ। ତ ଚିଙ୍ଗୁଡ଼ି ରସା ବି ବହୁତ ଭଲ ଲାଗିଥାଉ। ଏଇଆ ଖାଇକି ଆଜି ମନଟାକୁ ମାନିଦେବା, ଆଉ କ'ଣ କରିବା? ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଏଇଆ ଭାବିକିନା ତ ଚିଙ୍ଗୁଡ଼ି ରସା କରିଦେଲି ପ୍ରସ୍ତୁତ। ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ରସା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ସୁନ୍ଦର। ବହୁତ ବଢ଼ିଆ ଲାଗିଲା।